ଭାଇ, ବହୁତ ଗୋଡ଼େଇଲା ପରେ ଯଦି ଝୁଅ ନ ପଟିଲା, ତାହେଲେ ଟିକେ ମିରରରେ ଯାଇକିନା ତୋ ମୁହଁକୁ ଦେଖେ। ସାଇଣ୍ଟିଷ୍ଟ ମାନେ କାଳେ କହିଛନ୍ତି, ଆମେ ଆଗେ ମାଙ୍କଡ଼ ଥେନୁ, ତାପରେ ବଣ ମଣିଷ ହେନୁ, ତାପରେ ମଣିଷ ହେନୁ। ଦେଖେ, ତୁ ମାଙ୍କଡ଼ରେ ରହିଛୁ କି ବଣ ମଣିଷରେ। ଆଜିଠାରୁ ତମର ମୋର ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍। କଣ ପାଇଁ ବ୍ରେକଅପ୍ କରୁଛ ମୋ ସାଙ୍ଗରେ? ଗୁପଚୁପ୍ ଖାଇଲା ପରେ ମୁଁ କହିଥିଲି ଗୋଟେ ଶୁଖିଲା ମାଗ, ତମେ ମାଗିଥିଲ। ଏତେ ଲାଜ! ବ୍ରେକଅପ୍। ଏଇ ସାମାନ୍ୟ ପାଇଁ ତତେ ମତେ ବ୍ରେକଅପ୍? ତମର ମୋର ଗୁପଚୁପ୍ ଖାଇବାକୁ ଯିବା। ଥାଉ, କିଛି ଦରକାର ନାହିଁ। ଗେଲୁ କହିକି ଗୋଟାଏ ଖୋଇଦବ, ବାକି ସବୁ ନିଜେ ଠୁସ୍ ଠୁସ୍ କରିକି ଖାଇଦବ। ପଇସା ଦେଲା ବେଳକୁ ମୁଁ ଦେବି ଗୁପଚୁପ୍। କି ବେଜିତ୍ ରେ! ମୋ ସାଙ୍ଗରେ ସେ ଲାଗିବ, ତାକୁ ଆଜି ମୁଁ ବହେ ଗାଳି କରିକି ଆଉଛି। କଣ ହେଇଛି ଲୋ ମା? କାହାକୁ ଗାଳି କଲୁ? ବାପା, ଦୋକାନରୁ ଗୋଟେ ଅଟା କିଣି ଦେଖିଲି, ଲେଖା ହେଇଛି ଫ୍ୟାଟ୍ ଫ୍ରି। ସିଏ ମତେ ଦଉନି, ଓଲଟି ଝଗଡ଼ା କରୁଛି। ବହେ ସୋଦିକି ଆଇଛି। ହେ ମୂର୍ଖ। ଇଂଲିଶ ଆଉ ଓଡ଼ିଆ ଭାଷା ଭିତରେ ତଫାତ କ'ଣ ଜାଣିଛୁ? ଯଦି ତତେ ଇଂଲିଶରେ ଫୋନ୍ ଆସୁଛି, ଶୁଭୁନି, "ସରି sir, I କାଣ୍ଟ here you, can you repeat eat again please sir?" ଆଉ ଯଦି ଓଡ଼ିଆରେ ଫୋନ୍ ଆସୁଛି, ତତେ ଶୁଭୁନାହିଁ, ଆଁ? ବାପା, 7000 ଟଙ୍କା ଦିଅ, ମୁଁ ଲିପଷ୍ଟିକ୍ କିଣିବି। କଣ? 7000? କଣ ହାର୍ଟ ଆଟାକ୍ ଆସିଲା ନା କଣ? ମୋ ବାପା! ନା, ଏତେ ଜଲ୍ଦି ମୁଁ ମରୁନି। 7000 ଟଙ୍କାର ଲିପଷ୍ଟିକ୍ ତ ବଉଁଶରେ କିଏ ଲଗେଇଥିଲା?